ରଥଯାତ୍ରା 2026 ପାଇଁ ଯାତାୟାତ ବ୍ୟବସ୍ଥାର ସମୀକ୍ଷା। ସମଗ୍ର ଅଞ୍ଚଳରେ ପୁରୀ ପୋଲିସ ସ୍ଥଳ ପରିଦର୍ଶନ ଓ ରୁଟ୍ ରିଭ୍ୟୁ। ପବିତ୍ର ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ବାହୁଡା ଯାତ୍ରା ଓ ସୁନାବେଶ 2026 ଅବସରରେ ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷିତ ସୁବ୍ୟବସ୍ଥା ଓ ସୁଗମ ଯାତାୟାତକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ପୁରୀ ପୋଲିସ ପକ୍ଷରୁ ଆଜି ସମଗ୍ର ଅଞ୍ଚଳରେ ଏକ ବିସ୍ତୃତ ସ୍ଥଳ ପରିଦର୍ଶନ ରୁଟ୍ ସମୀକ୍ଷା କରାଯାଇଛି। ଏହି ସ୍ଥଳ ପରିଦର୍ଶନରେ ଅତିରିକ୍ତ ଏଡିଜି ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ପୁରୀ ଏସପି ଶ୍ରୀ ପ୍ରତୀକ ସିଂଙ୍କ ଅନ୍ୟାନ୍ୟ ବରିଷ୍ଠ ପୁଲିସ ଅଧିକାରୀ, ଟ୍ରାଫିକ ୱିଙ୍ଗର ଅଧିକାରୀ ଓ ସମ୍ପୃକ୍ତ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମଗ୍ର ଅଞ୍ଚଳର ରାସ୍ତା ଓ ଯାତାୟାତ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ପରିଦର୍ଶନ ସମୟରେ ସମଗ୍ର ଅଞ୍ଚଳର ସମସ୍ତ ସଂଯୋଗକାରୀ ରାସ୍ତା, ଯାନବାହନ ଚଳାଚଳ ପାଇଁ ଉପଯୁକ୍ତ ମାର୍ଗ, ବସ୍, କାର, ଅନ୍ୟାନ୍ୟ ହାଲୁକା ଓ ଭାରୀ ଯାନର ନିର୍ବିଘ୍ନ ଗମନାଗମନ ବ୍ୟବସ୍ଥା, ରାସ୍ତାର ପ୍ରସ୍ଥ, ମୋଡ଼, ବିକଳ୍ପ ମାର୍ଗ ଓ ସମ୍ଭାବ୍ୟ ଟ୍ରାଫିକ ଚାପକୁ ଦୃଷ୍ଟିରେ ରଖି ବିସ୍ତୃତ ସମୀକ୍ଷା କରାଯାଇଥିଲା। ବିଶେଷକରି ଯେଉଁ ସ୍ଥାନରେ ରାସ୍ତାର ଉନ୍ନତିକରଣ, ପ୍ରଶସ୍ତୀକରଣ କିମ୍ବା ମରାମତି ଆବଶ୍ୟକ, ସେସବୁ ସ୍ଥାନକୁ ଚିହ୍ନଟ କରାଯାଇ ସମ୍ପୃକ୍ତ ବିଭାଗ ସହ ସମନ୍ୱୟ ରକ୍ଷା କରି ଶୀଘ୍ର କାର୍ଯ୍ୟ ସମାପ୍ତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ସମୟରେ ହଜାର ହଜାର ବସ୍, ବ୍ୟକ୍ତିଗତ କାର ଏବଂ ଅନ୍ୟାନ୍ୟ ଯାନବାହନ ଏହି ରୁଟ୍ ବ୍ୟବହାର କରିବା ସମ୍ଭାବନା ଥିବାରୁ ରାସ୍ତାଗୁଡ଼ିକୁ ସମ୍ପୂର୍ଣ୍ଣ ଯାତାୟାତ ଯୋଗ୍ୟ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅବସରରେ ଏସପି ପୁରୀ ଶ୍ରୀ ପ୍ରତୀକ ସିଂ କହିଥିଲେ ଯେ ରଥଯାତ୍ରା ଅବସରରେ ଭକ୍ତମାନଙ୍କ ସୁରକ୍ଷା ଓ ସୁବିଧା ପୁରୀ ପୋଲିସର ସର୍ବୋଚ୍ଚ ପ୍ରାଥମିକତା। ସେଥିପାଇଁ ଯାତାୟାତ ପରିଚାଳନାକୁ ଅଧିକ ସୁଦୃଢ଼ କରିବା ପାଇଁ ଯାନବାହନର ନିରବିଘ୍ନ ଚଳାଚଳ ସୁନିଶ୍ଚିତ କରିବା ଲକ୍ଷ୍ୟରେ ପୂର୍ବରୁ ସମସ୍ତ ଆବଶ୍ୟକ ପ୍ରସ୍ତୁତ କରାଯାଉଛି। ପରିଦର୍ଶନ ସମୟରେ ରାସ୍ତାରେ ଥିବା ସମ୍ଭାବ୍ୟ ବାଧା, ସଂକୀର୍ଣ୍ଣ ସ୍ଥାନ, ଟ୍ରାଫିକ ବଟଲନେକ୍, ପାର୍କିଂ, ସଂଯୋଗ ମାର୍ଗ, ଜରୁରୀକାଳୀନ ଯାନ ଚଳାଚଳ ପାଇଁ ବିକଳ୍ପ ରୁଟ୍ ଏବଂ ଆପତ୍କାଳୀନ ପରିସ୍ଥିତିରେ ଦ୍ରୁତ ପ୍ରତିକ୍ରିୟା ବ୍ୟବସ୍ଥା ଉପରେ ମଧ୍ୟ ସବିଶେଷ ଆଲୋଚନା କରାଯାଇଛି। ପୁରୀ ପୋଲିସ ପକ୍ଷରୁ ସଡ଼କ ନିର୍ମାଣ ଓ ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗ ସହ ନିରନ୍ତର ସମନ୍ୱୟ ରଖି ଆବଶ୍ୟକ କାର୍ଯ୍ୟ ଶୀଘ୍ର ସମ୍ପନ୍ନ କରିବା ସହିତ ରଥଯାତ୍ରା ପୂର୍ବରୁ ସମସ୍ତ ରୁଟ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା। ପୁରୀ ପୋଲିସ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ସ୍ଥଳ ପରିଦର୍ଶନର ସମୀକ୍ଷା ଓ ସମନ୍ୱୟ ବୈଠକ ଜାରି ରଖି ରଥଯାତ୍ରା 2026କୁ ସୁରକ୍ଷିତ, ଶୃଙ୍ଖଳିତ ଓ ସଫଳ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତିକୁ ଆହୁରି ମଧ୍ୟ ସୁଦୃଢ଼ କରିବ।